ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ଡ୍ୟାନ୍ସ କରୁଛ କ'ଣ କ୍ଲବ? ଭଲ ଗୀତ ଶୁଣୁଛୁ ଆଉ ସେଠି କାମ କିଏ କରିବ? ବେଶୀ ଗୁଡ଼ା କଥା କରୁଛ, ଆରେ କାମ କରିକି ଟିକେ ମନୋରଞ୍ଜନ କରିବା କଥା। ଆଉ କେଶ ନା ଆମେ କଟିବୁ ମନୋରଞ୍ଜନ କ୍ଲବ ନା କ'ଣ? କାହିଁ ବେଶୀ କଥା କାହିଁ ବେଶୀ କଥା କରୁଛୁ ମାନେ? ଆଉ ମାନେ ବେ ସେଠି କାମ କିଏ କରିବ? କାମ ପା କରୁଛି ଯନ୍ତ୍ର, ଯନ୍ତ୍ର ମାନେ ଯନ୍ତ୍ର ଏଇଟା ଡ୍ରୋଜର ଧୁଆ ହେଇଛି। ଆଉ ତୁ କ'ଣ କରିବୁ ଡ୍ରୋଜର ଯଦି କାମ କରିବୁ? ତୁ କ'ଣ କରିବୁ? ଡ୍ରୋଜର ତାଡ଼ିବ ମୁଁ ଆଣିବି। ତୁ ଗଣିବୁ? ହଁ ଗଣିବି। ବେଶୀ କଥାଟା କରୁଛ, ସରକାର ଆମକୁ କାର୍ଡ ଦେଇଛି, ଆମ ଇଚ୍ଛା ହେଲେ ଆମେ କାମ ଯେତେବେଳେ ଆସିବୁ ଆମ ଇଚ୍ଛା ହେଲେ ଆମେ ଯିବୁ। ବେଶୀ କଥାଟା କରୁଛ, ଆମର ତରକାରୀ ଦେଖୁଛୁ। ଖାଇବାକୁ ପାଇନଥିଲା, ଆଜି ତୋର ବହୁତ ରଙ୍ଗ ଦେଖଉଛୁ ତୁ। ଖାଇବାକୁ ପାଉନଥିଲା, ଖାଇବାକୁ ଦେଇଦେଉଥିଲା ମୋ ମା କି ମୋ ବୋଉ କି ତୁ। ଗୋଟେ ଭଲ ଧନ୍ଦା ଦେଖୁଛନ୍ତି, ଗୋଟେ ମୋବାଇଲ, ଗୋଟେ ଲ୍ୟାପଟପ୍, ଗୋଟେ ସାଇକେଲ ଆମକୁ ଦଉଛି, ତମର କଣଟା ହେଇଗଲା? ଆଉ କାମ କିଏ କରିବ? କାମ କିଏ କର? ଏଠି ଯନ୍ତ୍ରପାତି ସରକାର କରିଛି, ସେ ଯନ୍ତ୍ରପାତି କରିବ। ବେଶୀ କଥାଟା କରନି, ଯାଅ ଏଠି ପୋଖରୀ ଖୋଳା ହଉଛି। ତମେମାନେ କାଇ କହୁଛ? ବେଶୀ ଯୁକ୍ତି କରନି, ବେଶୀ ଯୁକ୍ତି କରନି। ଆଉ ବେଶୀ ତେଢ଼େଇ ଗୋଟା ବଜେଇବି, ତମ ଚଳି ଚଳେଇଦେବି। ଖାଇବାକୁ ପାଉଥିଲ, ଆଜି ଫୁଟାଣି ଦେଉଛ ତାର? ଫୁଟାଣି ଶୁଣ, ବେଶୀ ଇଏ ଦେଖୁଛୁ। ବେଶୀ କଥାଟା କରନି, ତମେ ଯିବ ଯାଅ, ଯୁକ୍ତି କଲେ ତମ ପିଠରେ ପୋଖରୀ ଖୋଳିଦେବି। କ'ଣ? ପୋଖରୀ ଖୋଳି? ହଁ ତମ ପିଠରେ ଖୋଳି। ମୁଁ ହଁ କ'ଣ କ'ଣ ଖୋଳିବୁ? ପୋଖରୀ ପୋଖରୀ ଖୋଳିବୁ? ବେଶୀ ଇଏ ଦେଖୁଛୁ ନା, ତ ଖାଇବାକୁ ପାଉନଥିଲେ ଫୁଟାଣି ଦେଖୁଛୁ। ଅବାଗି ମାରିଦେଲା ମୋ ଅଣ୍ଟା ଏକାଥରେ ଗ୍ୟାରେଜ୍ ଯିବ ନାଗିଲେ। ବେଶୀ କଥା କରୁଛୁ, ପୁଣି ବୁଲିକି ମାରିଥାନ୍ତା। ଆରେ ଭାଇ ଇଏ କ'ଣ? ଓ ଭାଇ କ'ଣ ଡେଉଁଛି ଏଠି? ତମେ ମଜୁରିଆଟି? ଆଜ୍ଞା ମଜୁରିଆଟି। ଭାଇ ଏଇଠିକି ଆସନି, ଧାନ କୁଟୁଛ? ନାଇଁ ନାଇଁ ତମେ କାମ ନାଗିଲା ଆମ ସଡ଼ୁ ଭଳିଆ। ତମ ସଡ଼ୁ ଭଳିଆ? ସଡ଼ୁ ଯେମିତି ଦେଖିବାକୁ ତମେ ସେମିତି ଦେଖିବାକୁ? ନାଇଁ ନାଇଁ ମୁଁ ଆସିଥିଲି, ଆମର ସେପଟେ ଗୋଟେ କାମ ହବ ତ, କେନାଲ ରୋଡ଼ ଗୋଟେ ଖୋଳା ହବ। ଓହୋ, ସେଥିପାଇଁ କିଛି ଲୋକ ଦରକାର। ଆଚ୍ଛା ମଜୁରୀ ଲାଗିବେ ହେଲା କି? ତମର ତ ବୋଧେ ଗୋଡ଼ ଭଲ ନାହିଁ, ତମେ କ'ଣ କାମ କରୁଛ? ହଁ ଏଇ ଗୋଡ଼ରେ ଯୋଉ କାମ କରୁଛି, 100 ଜଣ ଲେବର ହାରିଯିବେ ଏଇ ଗୋଡ଼ରେ ଖାଲି ତେଢ଼େଇ। ଆଚ୍ଛା ଆଚ୍ଛା, ତେଢ଼େଇକିରି ମାଟି ଖୋଳିବୁ? ହଁ। ଆଚ୍ଛା ଭାଇ କେତେ ଲୋକ ଗଲେ ଆମର ଗୋଟେ 2 କିଲୋମିଟରର ଖୋଳା ହବ ନାଳି? କେନାଲ? କେନାଲ 10 ମିଟରିଆ ନାଳି ନା କେନାଲ ନା ଡ୍ରେନ ନା ନଳା, କୋଉଟା କୁହ? ପାଟ ନାଳି ଗୋଟେ, ପାଟ ନାଳି ବିଲ ଭିତରେ ଯିବ? ହଁ ହଁ। ଆମର ଲାଗିଯିବେ ତଥାପି ବୁଢ଼ୀ ମାଇପେ ଅଣ୍ଡ୍ରା ମିଶେଇକି ଲାଗିଯିବେ 25 ଜଣ। ଆଉ 25 ଜଣ? 25 ଜଣ 2 ଦିନରେ କରିଦେବେ ତ? 2 ଦିନରେ? ହଁ। ନାଇଁ ମ ତମେ ଆଖି ବୁଝି ଖୋଲାବେଳକୁ ହେଇଯାଇଥିବ, ଯେଉଁ ପୌରାଣିକ ସିରିଏଲ ମାନଙ୍କରେ ଢିସ୍ କିନା ହେଇଯାଉଛି। ନାଇଁ ନାଇଁ 2 ଦିନରେ ଏତେ ଲୋକ ଖୋଳିପାରିବେନି। 2 ଦିନରେ ଏତିକି ଲୋକ ଖୋଳିଦେବେ? ହଁ। କେତେ ଖୋଳା ହେଇପାରିବ? ତମେ ଆସିଲେ ଗୋଟେ କାମ କରିବ, ଆମେ ଯଦି କାମ କରିବ ତମେ କାହିଁକି ମଜୁରିଆ ହେଇଛ? ଶୁଣ ଟିକି ସାଡ଼ୁ କୁଞ୍ଜ ଧଇଲ କାମ ସେ 25 ଜଣ ଲୋକ ଏତିକି ଖୋଳିବେ ଆଉ 2 ଦିନରେ? ଦେଢ଼ କାମ କରିବେ ନା ସେଠି ଶୋଇକିରି ଫୁଙ୍କିବେ ମାଟିକି? ବା ନାଇଁ ମାଟି ପରୀକ୍ଷା କରିବେ। ହଁ
ତମେ କଣଟା ଭାବୁଛ କଣ? ତମେ ବୋଧେ ଜାଣିନ ଆମେ ଯାଇଥିବା ମଜୁରିଆ ଭାବୁଛ ଆଉ କାଗଜ କଣ ଧର ଚାଲି ଆସିଲେ କହିଲେ ଦୁଇ ଦିନରେ ତମେ ଖୋଳି ପକେଇବ ପାଟନାଳୀ ଗୋଟା ମଜୁରୀ ସଂଗଠନ ମଜୁରୀ ସଂଗଠନ ସୁକୁଟି ମା ଦନେଇ ଭାଇ ନିରୁ ଭାଇ ତାପରେ ହଗୁରି ନାନୀ ସିଏ ନାଁରୁ ମତେ କଣ ମିଳିବ ସେ ଯୋଉ ମୁଖ୍ୟ ସବୁ ନାଁରୁ କଣ ମିଳିବ ଏ ଯୋଉ ବୁଢ଼ୀ ଅଛି ସୁକୁଟି ନାନୀ ସିଏ ଏକାଥରେ ପଲେ ବୁଡ଼ିଙ୍ଗି ନେଇକି ଆସିବ ତା ଦାୟିତ୍ୱରେ ଅଛି ଏଠି ଯୋଉ ହଉଛି ହଗୁରି ନାନୀ ସିଏ ତାର ମାଇପେ ଆଣିବ ଏଠି ତା ତଳ ଗୋଟେ ଅଛି ବୁଧିଆନା ବୁଧିଆନା କହିଲେ ସେ ତାର ସବୁ ଅଣ୍ଟ୍ରାଷ୍ଟ୍ରାପ ଆଣିବ ଟୋକାଳି ଆସିବ ସବୁ ମୋର ଗ୍ରୁପ ଅଛି ନା ତାଙ୍କ ନାଁ କାଇଁ ଧରିବି ତାଙ୍କ ଫୋନ୍ ନମ୍ବର ସବୁ ଲେଖିକି ରଖିଛି ନା ନା ତମେ ଟିକେ ଭଲକିରି କାମ କରିବ ଆଉ କ'ଣ ଭଲକି କାମ କରିବୁ ମାନେ କ'ଣ ଯୋଉ ଜବ୍ କାର୍ଡରେ ଯୋଉ ପଇସା ଅଛି ତାଠୁ ଟିକେ କମ୍ ପଇସା ନା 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 ସରକାର ଆମକୁ କାଗଜ ଦେଇଛି ଯେ ଲିଷ୍ଟ କରିକି ଛାଡ଼ି ଦେଇଛି ଏତିକି ଟଙ୍କା ଏତିକି ସମୟ କାମ କରିବ ସୂର୍ଯ୍ୟ ମୁଣ୍ଡ ସେପଟୁ ଗଲେ ମାନେ କୋଦାଳ ଥୋଇକି ଆମେ ଘଟିକି ଆଇଲୁ ତାପରେ ଭାଇ ଆମର ଟିକେ ଖାଇବାର ଟିକେ ନିୟମ କାନୁନ କ'ଣ ନିୟମ କାନୁନ ଆମର ରବିବାର ଶୁକ୍ରବାର ଆଉ ବୁଧବାର ଆଇଁଷ ଟିକେ ନିହାତି ମାଛ ଘାଣ୍ଟ ରବିବାର ଭାଇ ଛେଳି କାଟିବ ଆଚ୍ଛା ଯେମିତି ରବିବାର ଛେଳିଟିକେ କାଟିବ ଠିକ ଠିକ ଅନାମନି ଭାଇ ମଙ୍ଗଳବାର ହେଲେ ଚୁଙ୍ଗୁଡ଼ି ଚୁଡ଼ଚୁଡ଼ା ତାପରେ ଆମର କିଛି ବୁଢ଼ୀ ଲୋକ ଅଛନ୍ତି ସନ୍ତୋଷୀ ମାଉସା କରୁଛନ୍ତି ତାଙ୍କର ଖଟା ଉଷୁନା ଏଗୁଡ଼ା ସବୁ ବାରଣ ତେଣୁ ତାଙ୍କ ପାଇଁ ଟିକେ ଅରୁଆ ଘିଅ ପଡ଼ୁଥିବ ଏଗୁଡ଼ା ସବୁ ଟିକେ ଭଲ ଖାଦ୍ୟ ଟିକେ ଆଚ୍ଛା ଯୋଉଗୁଡ଼ା ପୁରା ସାଧା ଖାଉଛନ୍ତି ତାଙ୍କ ପାଇଁ ଅରୁଆ ଭାତ ଘିଅ ପଡ଼ୁଥିବ ମୁଗ ଡାଲି ବଢି ଚୁରା ଆଳୁ ଚୁନ ଚୁନ ହେଇ ଭଜା ହେଇଥିବ ଶାଗରେ ନଡ଼ିଆ ପଡ଼ୁଥିବ ଗୋଟା ଭଜା ତାପରେ କୋଶିଳା ଶାଗ ଭଜା ମାନେ ସିଜିନ ଅନୁଯାୟୀ ଯୋଉ ପରିବା ଆସୁଥିବ ସେ ପରିବା ଭଜା ଲାଷ୍ଟକୁ ସମସ୍ତଙ୍କ ପ୍ରିୟ ହେଉଛି ବାଇଗଣ ପୋଡ଼ା ବାଇଗଣ ଚକଟା ଆଳୁ ଭର୍ତ୍ତା ତମେ କାମ କରିବ ଶ୍ୱଶୁର ଘରକୁ ଯିବ ନାଇଁ ଆମର ତ ସେଇଟା ଯାଉଛୁ ଆଉ ମାନେ ମତେ ଲାଗୁଛି ଯେମିତି ପୁନେ ଖାଇ ଗଲେ ଜ୍ୱାଇଁ ପାଇଁ ଯେମିତି ଚିଠା ହୁଏ ବରଯାତ୍ରୀ ବି ଏମିତି ଚିଠା ଦେଉନଥିଲେ ଭାଇ ଜାଣିନୁ ତୁ ଗୋଟା ଲୋକ ତମେ ଘରେ କଣ ଖାଉଛ ସକାଳୁ ଆମେ ତମେ ଯେଉଁଗୁଡା ଦେଖିନଥିବ ଆମେ ସେଗୁଡା ଖାଉଛୁ ମଜୁରିଆ ଭାବିଲ ନା କଣ ଦେଖୁନ ଧିଏରେ ହାତ ମାରନା ଖାଲି ତେଲ ଖାଲି ବାସନା କଣ ହଉଛି ସେଠି ଆମେ କାମରୁ ଆଇଲେ ଟିକେ ସେଣ୍ଟ ମାରିଦେଇକି ଯାଉଛୁ ସେଣ୍ଟ ପକେଇକି କାମ କରୁଛ ମାନେ ତମେ ସେଣ୍ଟ ପକା ମଜୁରିଆ ସେଣ୍ଟ ନ ପକେଇଲେ ଗୋଟେ କାମ କରୁଥିବୁ ଆ ଭିତରୁ ଯୋଉ ଦୁର୍ଗନ୍ଧ ଆସିବ କାଖ ଭିତରୁ ବାନ୍ତି କରିଦବ ଆଚ୍ଛା ଆଚ୍ଛା ତମେ ଏଠି ବସି ଗୀତ ଶୁଣୁଛ ତମର ସେଠି ତିନିଟା ବୁଢ଼ୀ ଶୋଇଛନ୍ତି ଆଉ ଦୁଇଟା ଆଉ ଦୁଇ ଜଣ ଉପୁଣି ବଛା ବଛି ହଉଛନ୍ତି ଆଉ ଗୋଟେ ଲୋକ ତାର ଲୁଙ୍ଗି ପାରିକିରି ସେଠି ଗଡୁଛି ଆଉ ଜଣେ ଗୋଟେ ଲାପଟପ୍ ଲଗେଇକି ସେମାନେ ସବୁ ମଜୁରିଆଟି ମଜୁରିଆ ସରକାର ତାଙ୍କୁ ସବୁ ଦେଇଛି ତାଙ୍କର ସବୁ ଜିନିଷ ସବୁ ଆଉ ଅଧଣା ପରେ ଆମେ ତାସ୍ ଖେଳିବୁ ଆଚ୍ଛା ଇଏ ବଲବନ୍ତ ବାବୁ ବଲବନ୍ତ କି ହଁ ସେ ଆମର ଜଣେ ମଜୁରିଆ ଅଛି ପାଇଲେ ହଁ ପାଇଗଲି ଇଏ ଆମ ବେଙ୍ଗ ପୁଅ ଭଳିଆ ଦେଖାହଉଛି ପିଠିରେ ଗୋଟେ ଛୋଟ ପୋଖରୀ ଖୋଲିଦେଲା ଯିବ ତ ତମେ ମାନେ ଆବେ କାମରେ ଠକିଛୁ ଧରା ପଡ଼ିଗଲୁ ସିଆଇଡ଼ି ସୁଦାମ ବାବୁ ଆପଣ ଜଣେ ବହୁ ପ୍ରତିଷ୍ଠିତ ମଜୁରିଆ ସେ ଗୋଡ଼ଟା ଟିକେ ପକାଉନାହାନ୍ତି ସିଧା ତଳକୁ ହବନି କାଇଁ ବରଂ ଯେତେ ଉପରକୁ କହିବ ଉପରକୁ ଟେକିବି କିନ୍ତୁ ତଳକୁ ହେଇପାରିବ ତମର ମାରାତ୍ମକ ଲୋକ ଏଇଟା ହବନି ବା ଏଇଟା ପୁରା ହୋଲ୍ଡିଂ ହେଲା ଭଳିଆ ପୁରା ଫିକ୍ସ ଏଇଟା ଯଦି ତଳକୁ ଯିବ ଏପଟ ଉପରକୁ ଉଠେଇବାକୁ ପଡ଼ିବ ଆଚ୍ଛା ହଉ ତମ ଯେବି ସୁବିଧା ହେଉଛି ସେମିତି ବସ ଆଉ ଟିକେ ଆଚ୍ଛା ଆଚ୍ଛା ତମେ କି କି କାମ ସବୁ ଜାଣିଛ ସବୁ ପ୍ରକାର କାମ ଜାଣିଛି ଯେମିତିକି ଖୋଳାଖୋଳି ତଡ଼ାତଡ଼ି ଭୁସାଭୁସି ବୁଝାବୁଝି ସବୁ କାମ ଜାଣିଛି ସବୁ କାମ ଜାଣିଛ କିନ୍ତୁ କୌଣସି କାମ ତମେ କରନି ଆଉ କିଏ କରେ ତମେ କର ଆମେ ତମ ନାଁରେ ଯାହା କମ୍ପ୍ଲେନ୍ ପାଇଛୁ ତମେ କିଛି କାମ କରନି କିନ୍ତୁ କାମ ବାହାନାରେ ତମେ ଘରୁ ଯାଅ ମଜୁରୀ ନିଅ ଅନ୍ୟମାନଙ୍କୁ ହାକିମାତି ଦେଖାଅ ଏସବୁ କର କି ନାହିଁ ନା ହାକିମାତି କାହାକୁ ଦେଖା ନା ସେଇଟା ହେଉଛି ଆମର ଯୋଉ କାଗଜ ଖଣ୍ଡ ସରକାର ଦେଇଛି ତାର ସବୁ ନିୟମାବଳୀ ଅଛି କାଗଜ ଖଣ୍ଡ ମାନେ ଯୋଉ ଜବ୍ କାର୍ଡ ଆଚ୍ଛା ସେ କାର୍ଡର ନିୟମାବଳୀ ଅଛି ଯେ ଏତେଟାରେ ଯିବେ ପୁରା ଅଫିସ ଆମର ସେଇଟା ଆମେ ଧର ଗୋଟେ ପୋଖରୀ ଖୋଳିବୁ ସେ ପୋଖରୀଟା ଆମ ପାଇଁ ଅଫିସ ଆରାମରେ ଯିବୁ 11 ବେଳକୁ ହଲି ହଲି ଯିବୁ ଆମର ଆଜି ଯଦି ଖୋଳିଲେ ଖୋଳିବୁ ନହେଲେ ମିଛରେ ଖାଲି ଝାଡୁ ମାରିଦେଇ ପଳେଇ ଆସିବୁ କେହି କିଛି କେହି କହିବାର ନାହିଁ ଯିଏ କହିବ ତ ସାଙ୍ଗେ ସାଙ୍ଗେ ଗୋଟେ ଇଏ କରିଦେବୁ ଲେଖା ଦେଇଦେବୁ ଆଉ ଆମ ପ୍ରତି ଅତ୍ୟାଚାର ହେଲା ଆଉ କେତେ ବର୍ଷ ଧରି ଏଇ ମଜୁରୀ କାମ କଲଣି ମଜୁରୀ କାମ ମୁଁ ଆଗରୁ ଥିଲି ଆନ୍ଧ୍ରାରେ ଆଚ୍ଛା ଆନ୍ଧ୍ରାରେ ସେପଟେ ମୁଁ ମାଟି ତଳାତଳି ଏଗୁଡ଼ା ସବୁ କରୁଥିଲି କେତେ ବର୍ଷ ସେଠି ରହିଲ ସେଠି ମୁଁ ରହିଲି ପ୍ରାୟ ମୁଁ ତ ଏଠୁ ଚତୁର୍ଥ ଶ୍ରେଣୀ ପଢି ସାରିଲା ପରେ ଆମ ଗାଁ ପସନ୍ଦ ସାଙ୍ଗରେ ପଳେଇଗଲି ଆଉ ଆନ୍ଧ୍ର ପଳେଇଗଲି ସେଠି ଯାଇ ରହିଲି ଆଉ କେତେ ଦିନ ରହିଲ ସେଠି ସେଠି ରହିଲି ପ୍ରାୟ 4 ବର୍ଷ ଖଣ୍ଡେ ହବ 4 ବର୍ଷ ମାନେ ତମେ ତ ଆନ୍ଧ୍ର ଭାଷା ଶିଖିଯାଇଥିବ ଲେଣ୍ଡ ପଡ଼ିଆ କଡ଼ା ରେଡ ପଡ଼ିନକ ମଡ଼କ ରେଡ ରଣ୍ଡ ମୁକୁଡ ଆଇଦୁ ଇଡୁ ଆମ ସ୍ତ୍ରୀ କୋଡ ସେଇଠିକାର ଆନ୍ଧ୍ରର ନା ନା ବାଇଜ ତ ସ୍ତ୍ରୀ ଏଇଠିକାର ଏଇଠିକାର ଓଡ଼ିଆ ଘର ଝିଅ
ମୁଁ କଣ ଏଠି ସେଠି ରହିଗଲୁ ସେଠି ପାଇବି ଓଡ଼ିଆ ଘର ବୋଉ ଭଳିଆ ଆଉ କିଏ ଅଛି? ତମ ଓଡ଼ିଶାରେ ପ୍ରେମ କରି ବିବାହ ହେଇଛ ନା ବୈଦିକ ମତେ ବାହା ହେଇଛ? ନାଇଁ ପ୍ରେମ ମୋ ଟିକେ ସେ ମୋ ନାଁ ସୁଦାମ, କିନ୍ତୁ କୃଷ୍ଣଙ୍କର କଳା ଟିକେ ରହୁଛି, ସାଙ୍ଗ କଳା ରହୁଛି ସୁଦାମ, କିନ୍ତୁ ତମର ବିଭିନ୍ନ ପ୍ରକାର ରାମ। ତମ ପିଲା ଛୁଆ କେତେ? ପିଲା ଛୁଆ ଝିଅଟିଏ ଆଉ ଝିଅଟିଏ ମୋ ସ୍ତ୍ରୀ ଚାଲି ଯାଇଛି। ହଉ ହେଲା, ହଉ ହଉ ହଉ, ଏତେ ଇମୋସନାଲ ହୁଅନ୍ତୁନି। ଚାଲି ଯାଇଛି କହି ମ୍ୟାଡାମ ଉପରୁ ରଳି ପଡ଼ିଲେ କିଛି ଲାଭ ହବ? ହଉ ଆଚ୍ଛା, ସ୍ତ୍ରୀ ଚାଲି ଯାଇଛି କିନ୍ତୁ ତମ ଝିଅ ଯିଏକି ଅତି ଛୋଟ ପିଲା, ତାକୁ ତମେ ପାଠ ପଢେଇବା ଦରକାର, କିନ୍ତୁ ତମେ ତାକୁ ନେଇକିରି ଶ୍ରମ କାମରେ ମଜୁରୀ କାମରେ ଲଗାଉଛ, ଗୋଟେ ବଡ଼ ଲୋକର ମଜୁରୀର ପଇସା ତା ଏଗ୍ନେଷ୍ଟରେ ତମେ ସବୁଦିନ ଆଣୁଛ। ଅସୁବିଧା କ'ଣ? ଅସୁବିଧା ମାନେ ସେ ସେତିକି କାମ କରିପାରୁନି ଏବଂ ଛୁଆଟି ଚାହୁଁଛି ନିଜେ ପାଠ ପଢିବା ପାଇଁ, ତମେ ତାକୁ ଉପଯୁକ୍ତ ଶିକ୍ଷା ଦେବା ବଦଳରେ। ଦେଖନ୍ତୁ ଆପଣ ଗୋଟେ କଥା କହୁଛି, ସଚିନ ତେନ୍ଦୁଲକରର ହାଇଟ୍ କେତେ ଛୋଟ, ତା ଆଗରେ କେତେ ଡେଙ୍ଗା ଡେଙ୍ଗା ବ୍ୟାଟ୍ସମ୍ୟାନ, ସେମାନେ ଯେତିକି ନ ଖେଳି ପାଳନ୍ତି ଇଏ ଯିଏ କି ଆଉ ବ୍ୟାଟିଂ କେମିତି? ଛୋଟ ହେଲେ ଦାନତା ମହାନ, କିନ୍ତୁ ତମେ ଜାଣିନ ଯେ ସରକାର କରିଛନ୍ତି ତମେ ଛୋଟ ପିଲାଙ୍କୁ ମଜୁରୀ କାମରେ ଲଗେଇ ପାରିବନି ବା ଶିଶୁ ଶ୍ରମିକ ମାନଙ୍କୁ ବନ୍ଦ କରାଯାଇଛି, ତାପରେ ବି ତମେ ନିଜ ଝିଅକୁ ନେଇକିରି ସେ କାମରେ ଲଗଉ? ନାଇଁ ନାଇଁ, ମୁଁ ଦେଖିଲି ଏଇଟା ଆମର ବଂଶର ପରମ୍ପରା ରହୁ। ଧର ମୁଁ ଇଞ୍ଜିନିୟର, ମୋ ପୁଅ ଇଞ୍ଜିନିୟର ହବ, ମୁଁ କଳାକାର, ମୋ ପୁଅ କଳାକାର ହବ, ମୁଁ ଚାହିଁଲି ମୁଁ ମଜୁରିଆ, ମୋ ଝିଅ ମଜୁରିଆ। କାରଣ ମଜୁରିଆ ହଉଛନ୍ତି ସେ ହଉଛନ୍ତି ସ୍ୱାଧୀନ, ସେ କା ଅଣ୍ଡରରେ ନୁହଁ, ସେ ଆଜି ଗଲେ ଏଇଠି ମନ ହେଲା କାମ କଲେ ନହେଲେ ନାହିଁ। ଏଇଟା ହଉଛି ଆମେ ସ୍ୱାଧୀନ ନା, ତମେ କଣ ସ୍ୱାଧୀନ? ତମେ କଣ ସ୍ୱାଧୀନ? ତମେ ସରକାରର ଗୋଟା ବନ୍ଧା କୁକୁର ଭଳିଆ ରହିଛ ନା? ଆଉ କୁକୁର, ହଁ ସେ ଗୋଟା ପ୍ରକାର ଆମେ କୁକୁର। ଆଚ୍ଛା ସୁଦାମ ବାବୁ, କହିବି ଗୋଡ଼ଟି ଆପଣଙ୍କର କେମିତି ହେଲା, ଜନ୍ମରୁ ନା ଇନ୍ସିଡେଣ୍ଟାଲ? ନାଇଁ ମୋର ଗୋଟା ଥିଲା ମାନେ ପ୍ରାୟତଃ ଶନିଦଶା ନୁହଁ, ରାହୁ ଏପଟ ସେପଟ ହଉଥିଲେ, ଜାତକ ମୋର ଦେଖିଥିଲେ ଯେ ତମର ଗୋଚିକଟ ଅଛି, ଜାତକରେ ଗୋଚିକଟ, ସେଠୁ ରାହୁ ମୁଁ ସେଇଟା କିଛି ବୁଝିପାରିଲିନି ଗୋଚିକଟ କ'ଣ କି। ମୁଁ କିଛି ଲେବରଙ୍କୁ ନେଇ କାମ କରାଏ, ମୁଁ ଜାଣିନି ସେଇ ଲେବର ନୁହଁ ତ, ଏଇଟା ଲେବର ଆଣି ସିଏ ମୋ ଗୋଚି କାଟିଦେଲା। ଏ ଝୁମ ମା ଗୁଣକୁ ଛିଣ୍ଡେଇକି ଆଣିଛି, ପୁଣି ଆଇଛ ମାମୁଁ ଘରେ ଦି ଦିନ ରହି ପଳେଇଲା, ସିଆଡ଼େ କା ଭାଷା ଶିଖିଛି, ଆଇଛ ଖାଇଛ କେମିତି ବଡ ହବ କାଲି ବାହାର କରିଦେଲେ ମୋର ସହି। ଗୋଟେ ପ୍ରଶ୍ନ କହୁଛ, ଗୋଟେ ଉତ୍ତର କହିବ ହେଲା? କଣ ପ୍ରଶ୍ନ କହୁଛୁ? କଣ ତୁ କହୁଛୁ ମାମଲ? ଗୋଟେ ଦିନରେ ଦି ଫୁଟ ଗାତ ଖୋଳିଲ, କାହିଁକି ତିନି ଫୁଟ ଖୋଲୁନୁ ଯଦି ମନା କଲା? ଅଣତିରିଶ ଦିନରେ କେତେ ଫୁଟ ଗାତ ଖୋଳିବ କହିଲ? ଗାତ ଖୋଳି ପଶିକି ଆଉ ବେଶୀ କଥା କରୁଛୁ, ପେଚିନା କରୁନୁ, ବେଶୀ କଥା କରୁଛୁ, ବାପା ମୋର ଜବାବ ଦଉଛୁ ବେଶୀ କଥା, ଗାମୁଛା ମୁଣ୍ଡରେ ଭିଡିକି କୋଡ଼ି ଦ, ସେପଟେ ନାଳି ଖୋଳା ହବ। ନାଳି ଖୋଳିବି, ପାଠ ପଢି କଣଟା କରିବି? ହିସାବ ପାଇଗଲା ତାହେଲେ ତୋର ସ୍କୁଲ ଯିବା ଦରକାର ନାହିଁ, ତୁ ତ ଘରେ ବସି ତୋର ପାଠ ହେଇଯାଉଛି, ତୋ ସ୍କୁଲ ଯିବା ଦରକାର ନାହିଁ, ତୁ ଚାହେଲେ ମୋ ସାଙ୍ଗରେ ବର୍ତ୍ତମାନ କାମକୁ, ତୁ ତ କାମକୁ ଯାଉନୁ, ସେଠି ଯାଇ କିତି କିତି ଖେଳୁଛୁ, ସଡ଼େଇ ଖେଳ ଖେଳୁଛୁ। କହିଲା 48 ଦିନ ଭୁଲ ଭାଲ କହିକି ମତେ 48 ଦିନ କହିଲା। କଣ କହିଲ? ଟିକେ ମୋର ଟିକେ ମାନେ ମୁଁ ଟିକେ ଚତୁର୍ଥ ଯାଏ ପଡ଼ିଛି ତ, ମାନେ ଟିକେ ମୋ ଝୁଅ ମତେ ଧରି ଦଉଛି, ସେ ଛାଳ ସେ ଛାଳ ଯେତେ ହେଇଛି 58 ଫୁଟ ହେଇଛି, କେତେ ଆଉ ତା ଦୁଇ ଘଣ୍ଟା ପରେ କହିବୁ 120 ଫୁଟ, ତୋ ମନକୁ ଯେତେବେଳେ ଯାହା ଆସିବ ଆଉ ବେଶୀ କଥାଟା କରୁ, ଯା ଘର ଭିତରକୁ ଯା। ଆଉ ଛାଡ଼ ମୁଁ ଜାଣିନି ଆଉ, ମୁଁ ବା ମା ତୃତୀୟ ଶ୍ରେଣୀ ଯାଇ ପଡ଼ିଛି, ମୋର କେବଳ ମିଶାଣ ଛଡ଼ା ତା ଛାଡ଼ୁ ଆଉ ଜାଣିନି।
ଉଡେଇଦେବି ବାପା ମୋର ଜବାବ ଦଉଛି, ବାପା ମୋର କହିବି ଉଡେଇଦେବି, ମା ଥିଲା ତ ମା ବୋଉକୁ ଦେଖିନୁ କାହିଁ ସେମିତି ହଉଛୁ, ବୋଉ ନାଇଁ ବୋଲି ଆଜି ଏମିତି ଉତ୍ପାତି ଆଉ ଉଗୁରୁଚଣ୍ଡି ହଉଛୁ, ଉଦଣ୍ଡି ସୀତା ଯାହା ପାଟି କଣ ଯା ଯା ଘର ଭିତରେ ବହିଥା ମୁଁ ଡାକିଲେ ଆସିବି ଆଜିକାଲି ପଇସା ମୋ ଇଚ୍ଛା ହେଲା ଦେବି ନହେଲେ ନାଇଁ, ମୁଁ ତ ମୂଳରୁ ଖାଇବାକୁ ପାଉନଥିଲା, ଲିପଷ୍ଟିକ ମାରିକି ଗୋଟେ କୋଦାଳ କାନ୍ଧରେ ଯୋଉ କୋଡି କାନ୍ଧରେ ପକେଇକି ଏଠି ଗାମୁଛା ମାରିକି ଏଠି ଗୀତିନାଟ୍ୟ ଷ୍ଟାଇଲ ଆସି କହିଲା ପଇସା ଦିଅ, ଦେଇ ହବନି ଦେଇ ହବନି, କାଇଁ ବେଶୀ ବଡ଼ ହଉଛୁ ତୁ ଭିତରକୁ ଯା, ନାଇଁ ମୁଁ ତା ଅଜା ମୁଁ ଦେଇପାରିବିନି ଏତେ ପାଟି କଲେ ତୁ ଯା, ଝିଅଟା କେତେ ଭଲ ବାପାଟା କେ ଦେଖୁନ ଝିଅ ଭଲ ତୋ ବାପା ହାତକୁ ଧ ବିଡିକି ରଖୁଛୁ ତୁ ବୋଲେ ହାଏ ମୋ ଗୋଡ଼ୁ କାବୁ କରୁନେଲେ ରେ ଛାଡ଼ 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 ମୋତେ ଏବେ ଛାଡ଼ ମୋତେ ଛାଡ଼ ହେ ହେ ଏବେ ଛାଡ଼ ମୋତେ ଝିଅ ବାପା ମୁଣ୍ଡକୁ ପୋଖରୀ କାମ ପଇସା ଦେଇନଥିଲୁ, ଏଇଟା ହଉଛି ନାଳ ଖୋଳ ପଇସା ଦେଇନଥିଲୁ, ତମର ତ ଅନେକ ନାମ, ତମ ନାଁଟା କଣ ପ୍ରକୃତରେ, ତମ ନାଁଟା କଣ? ଅନେକ ନାମ ମାନେ ଏଇ କଣ କୃଷ୍ଣ? ନାଇଁ ସାର୍ ଏଙ୍କର ବହୁତ ନାମ ଅଛି, ମୁଁ ମୋ ପ୍ରକୃତ ନାଁ ଥିଲା ଦାମୋଦର ଚୁଳି, ଦାମୋଦର ଚୁଳି, ଦାମୋଦର ଚୁଳି, ଯେବେଠୁ ଏଇଟା ଅକଞ୍ଚ ହେଇଗଲା ସେଇଦିନ ମୋତେ ଡାକିଲେ ସୁଦାମ ଚୁଳି ଆଉ କ'ଣ, କାରଣ ମୋର ଆଚ୍ଛା ଆଚ୍ଛା ସୁଦାମ ପ୍ୟାଟର୍ଣ୍ଣଟା ଟିକେ ରହିଯାଉଛି, ପ୍ୟାଟର୍ଣ୍ଣ ଆସିଗଲା ମୋତେ ସେଇଦିନ ଡାକିଲେ ଆଉ କ'ଣ, ସୁଦାମ ସୁଦାମ ଚୁଳି ଆଉ। ଆଚ୍ଛା ତମକୁ ତ ଡବଲ ଭତ୍ତା ମିଳୁଥିବ ସାର, ସାର ଟିକେଟା ଏପଟୁ କରୁ, ତମକୁ ତ ଡବଲ ଭତ୍ତା ମିଳୁଥିବ, ଡବଲ ଭତ୍ତା କାହିଁ ମାନେ ଏଇଟା ଗୋଟେ ହ୍ୟାଣ୍ଡିକ୍ୟାପ୍ ଭତ୍ତା ପାଉଥିବ, ସେପଟରେ ମଜୁରୀ ଭତ୍ତା ପାଉଛ? ନା ସେଟା ହେଇନି, ସେଟା ଏଇଥରକ ହେଇଯିବ, ଏଇ ଯୋଉ ଇଲେକ୍ସନ ଆସୁଛି ସେ କହିଛି କରେଇଦବ ସେ ଟଙ୍କା, କେମିତି ଇଏ ଭତ୍ତା, ତାପରେ ବାର୍ଦ୍ଧକ୍ୟ ଭତ୍ତା, ମୋର ୟଙ୍ଗ ଅଛି କିନ୍ତୁ ବାର୍ଦ୍ଧକ୍ୟ ଭତ୍ତାରେ ପଇସା ପାଇବି। ମୋ ଝିଅ ପଚାରିଲେ କହିଦେବ ଜବ୍ କାର୍ଡ ମାନେ କଣ? ଜବ୍ କାର୍ଡ ମାନେ ହଉଛି କାର୍ଯ୍ୟ କରିବା ପାଇଁ ଗୋଟେ ମାନେ ପରିଚୟ ପତ୍ର ହେଲା କି, ସେଇଟା ଆମେ ସେ ବିଷୟରେ ଜାଣିଛୁ, ତାକୁ ଆମକୁ ପଚାରନି ଯେ ତମେ ଏଇ ଯୋଉ କାର୍ଡ ଟି ପାଇବା ଦ୍ୱାରା ତମେ କାର୍ଡରେ ବହୁତ ଫାଇଦା ନଉଛ, ସରକାରକୁ ବିଭିନ୍ନ ବାଟରେ ତମେ ଠକୁଛ। ନାଇଁ ଦିଦି ଯୋଉଟା ମତେ ପଚାରିଲେ ଯେ ତମକୁ ବର୍ଷ ସାରା କାମ ମିଳୁଛି, ନାହିଁ ଆମେ ଯୋଉ ଜବ୍ କାର୍ଡ ଖଣ୍ଡ ରଖିଛୁ ଆମର କାମ କରିବା ଦରକାର ନାହିଁ, ଆମର ଡ୍ରୋଜର ଆସିଗଲା ଡ୍ରୋଜର ଆଣି ଖୋଳେଇ ଦେଲୁ, ଖାଲି ଜବ୍ କାର୍ଡ କଲେକ୍ସନ କରିଦେବୁ, କରିଦେଇକି ଯୋଉଠି ଡ୍ରୋଜର ନେଲା 15,000 କି 20,000 ସେଠି ଆମେ କରୁ ନା ତାର ଡବଲ ପଇସା ପକେଇକି, ମୁଁ ଯାହାର ସବୁ ତମଠୁ କାର୍ଡ ଆଣିଛି ନା, ତମକୁ ଦେବା କଥା 500 ତମକୁ 200 ଦେଇକି 300 ପକେଟରେ, ମାନେ ସେଇ ମଜୁରୀର ଅଧା ପଇସାରେ ଡୋଜର ତାର ଖୋଲି ଦେଇ ପଳେଇଲା, ଇଏ ଘରେ ବସିକି ପଇସା ପାଇଗଲା। ତାପରେ ବି ସାର ଅଳ୍ପ ଲେବରଙ୍କୁ କାମରେ ଲଗେଇକି ଅଧିକ ଲେବରଙ୍କ ପଇସା ନେଇ ଆସେ, ସେଟା ହଉଛି ଡାଁ ହାତ ବାଁ ହାତର କମାଲ, ମାନେ ଡାଁ ହାତରେ ଧର ଲୋକ ଦିଟା ଆସିନାହାନ୍ତି, ମନେକର ଆପଣ ଆସିନା, ଆପଣ ନାଁ କଣ? ମୋ ନାଁ ହଉଛି ଡିଡିକେ, ଡିଡିକେ
ଆପଣ ଆଜି କାମକୁ ଆସିନାହାନ୍ତି, ମୁଁ ମିଛରେ ପକେଇଦେବି, ଏପଟ ହାତରେ ଲେଖିଲି ଡିଡିଟି ବାବୁ, ସେପଟ ଏପଟ ବାଁ ହାତରେ ଆଉ ଜଣଙ୍କ ନାଁ ପକେଇଦେବି ରମେଇ ମା। କେତେ ପାଠ ପଢୁଛୁ କି? ମୁଁ ଚତୁର୍ଥ ଯାଏ ପଢିଛି, ଦତ୍ତକତଟା ଶିଖିଛି। ଚତୁର୍ଥ ଯାଏ ପାଠ ପଢିଛି କିନ୍ତୁ କଥାବାର୍ତ୍ତା କରୁଛ, ଏମ୍ ଏ ପାସ୍ କଲା ନାହିଁ, ସବୁ ପ୍ରକାର ଜ୍ଞାନ ରହିବ ନା। ହିସାବ ପଚାରିକି କହିପାରିବ ନା, ବେକାରିଆ କଥା ହିସାବ ଆମକୁ ପଚାରିବା ଦରକାର ନାହିଁ, ଆମେ ତମକୁ ଯାହା ପଚାରୁଛୁ ସେଇସବୁ କଥା କୁହ। ଆଚ୍ଛା, ତମେ ଯେତେବେଳେ ଯୋଉଠି କାମ କରିବାକୁ ଯାଅ ସେଠି ଲୋକମାନଙ୍କୁ ଖାଇବା ପିଇବାକୁ ନେଇକି ବହୁତ କଣ୍ଟ୍ରୋଭର୍ସି ହୁଏ, ଗଣ୍ଡଗୋଳ ହୁଏ, କ'ଣ? ଏରେ ବାପ ରେ ସାର୍, ମୋବାଇଲ ଦେଖ। ହ୍ୟାଲୋ, ଆ ଏଠି ଟିଆର ପାଉନି। ଟିଆର? ହଁ, ଟିଆର ପାଉନି ନା, ଚେୟାର ରେ ବସିଛୁ କ'ଣ? ଟିଆର ଟିଆର ଟାୱାର ଟାୱାର ସାର୍। ହଁ, ଟାୱାର ଟାୱାର ପାଉନି। ହଁ କହ। ହଁ, କାହିଁକି କହ? ଆ ଅତି ମଲା। ହଁ, ରୁହ ରେ। ହ୍ୟାଲୋ, ଫୋନ ରଖନ୍ତୁ, ସେ ସିଆଇଡି ଅଫିସରେ ଅଛନ୍ତି, ଆରେଷ୍ଟ ହେଇଛନ୍ତି, ଆଉ କେବେ ଫୋନ କରିବେନି ତାଙ୍କୁ, ଦୟାକରି ରଖ। ସେ ସିଆଇଡି କଲେ ସିଏ ଆବେ, ସିଏ ଆଇଲେ ମୁଁ ମାନେ ବିଡ଼ି କିଣିବାକୁ କହିଛି ସିଏ ଆବେ। ଆଚ୍ଛା, ମୋତେ କୁହ ଯେ ତମେ ଯୋଉ କାମ କଲାବେଳେ କ'ଣ କ'ଣ ତମକୁ ଅସୁବିଧା ହୁଏ? କ'ଣ ମାନେ ଠିକାଦାର ମାନେ ତମକୁ କିଛି ହଇରାଣ କରନ୍ତି? କୋଉଠି? ଏଇଟା ଅଫିସ ଭିତରେ ଛେପ କ'ଣ ପକଉଛ? ପୋଖରୀ ଭାବିଲ ନା କେନାଲ ଖୋଳା ହେଉଛି? ନା ନାଇଁ, ମୋର ସେଇଟା ଗୋଟା ପ୍ରକୃତି ଗୋଟା, ଆଉ ଏଠି ଛେପ ପକେଇବନି। ନାଇଁ, ମୁଁ ଯାହା ପଚାରୁଛି କୁହ, ପଚାର। ଯୋଉ କାମ କଲାବେଳେ ତମେ ସମ୍ପୂର୍ଣ୍ଣ ପଇସାଟା ଆଦା କର, ତମେ ଅନ୍ୟମାନଙ୍କୁ ପଇସା ବାଣ୍ଟିଲା ବେଳେ କମ୍ ପଇସା ଦିଅ, ଏମିତି କାହିଁ କର? କାଇଁ ଏମିତି ମୁଁ କରେନି, କରେନି ନା, କରୁ ନା। ଆମେ ସେ ଆମେ ତ ଯେଉଁ ଦେଖିଲୁ ପଇସା ଦେଇ ନବଳେ ତମ ଗୋଡକୁ ହାଣିଲା ଜଣେ, କାଇଁ ଜର ବେକାରିଆ କହୁଛି ସାର। ସେ ମାନୁନି, ନିହାତି ବଲବନ୍ତ କୁ ଡାକିବା ପଡେ। ବଲବନ୍ତ? ବଲବନ୍ତ କୁ ଡାକ କି? ବଲବନ୍ତ ହନୁମନ୍ତ କୁ ଡାକ, ଏଇଟା ସତ ସତ ନା? ହଉ, ବେକାରିଆ କଥା ତ ବଲ ମାନିବୁ ନା, ସତରେ ମାନିବୁ ନା ନାଇଁ, ଭଲରେ ମାନିବୁ ନା? ଦି ଚାମଚ ଦେ। ହଁ, କ'ଣ ଲୁଣ ଏତେ ଜୋର କ'ଣ ମାରୁଛ? ମରିଯିବ ପତଳା ଲୋକ ସାର। ଏପଟ ସେ ହେଇଗଲା, କୋଉପଟ? ଦିପଟ ଆଉ ଗୋଟେ ମାରିଦେ, ଠିକ ଅଛି, ସିଧା ହେଇଯିବ। ଆଚ୍ଛା, ତମେ ଯୋଉଠି କାମ କରିବା ଯାଉଛ ସେଠି ଗୋଟେ ଚିଠା ମଗଉଛ, ଗୋଟେ କଳା ଚଷମା ଦରକାର, କଳା ଚଷମା ଛତା ଗୋଟା, ମଝିରେ ଆମର ଥଣ୍ଡା ଟିକେ ଆସିବା, ଥଣ୍ଡା, ତାପରେ ନିଶା ଦ୍ରବ୍ୟ ସେବନ ଦରକାର, ଦେଖୁନା ବରଯାତ୍ରୀ କେହି ଡାକିଟା କେହି ଯିବେନି, ଖାଲି ମଦ କଥା କହିଲେ ଘରୁ ଘରୁ ବାହାରିବେ। କହୁଛି କଥା ଇଏରେ କହୁଛି ତମେ ଜେଲ ଭିତରେ ରହିକି କଏଦୀ ମାନଙ୍କୁ ଠିକାଦାରୀ ମଜୁରୀ ବିଷୟରେ ଶିକ୍ଷା ଦେବ, ଚାଲ। ମଜା କ'ଣ? ମଜା ନୁହଁ, ସତ।